ଆଜି ଆମେ ଓଡ଼ିଆ ସାହିତ୍ୟର କବି ଏବଂ ତାଙ୍କ ଉପାଧିକୁ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ କବିମାନଙ୍କୁ କେଉଁ କବିଙ୍କୁ କେଉଁ କେଉଁ ଉପାଧି ଦିଆଯାଇଛି ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ଉତ୍କଳ ବ୍ୟାସ ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ରାଓ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ପଲ୍ଲୀ କବି ନନ୍ଦକିଶୋର ବଳ, କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଥିଲେ ଅତ୍ୟନ୍ତ ସୁନ୍ଦର। ସେ ଅତ୍ୟନ୍ତ ସୁନ୍ଦର ଏବଂ ଯୁବା ବୟସରେ ଅତି ଆଟ୍ରାକ୍ଟିଭ୍ ହେଉଥିଲେ, ତେଣୁ ତାଙ୍କୁ କାନ୍ତ କବିର ଆଖ୍ୟା ଦିଆଯାଇଛି। ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସ କବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଥିଲେ ବାଲେଶ୍ୱର ମାଟିର ପୁତ୍ର। ସେ ବାଲେଶ୍ୱର ମାଟି ପାଇଁ ବହୁତ କିଛି କରିଛନ୍ତି ଏବଂ ସେ ତାଙ୍କର ଲେଖନୀ ମାଧ୍ୟମରେ ଏ ମାଟିକୁ ବହୁତ ଉପରକୁ ନେଇଯାଇଛନ୍ତି। ଫକୀରମୋହନ ସେନାପତି ହେଉଛନ୍ତି ବାଲେଶ୍ୱର ମାଟି ପାଇଁ ଗର୍ବ ଏବଂ ଗୌରବ। ସମଗ୍ର ଓଡ଼ିଆ ଜାତି ପାଇଁ ସେ ହେଉଛନ୍ତି ଗର୍ବ, ଗୌରବ, ପ୍ରଶଂସାର ପାତ୍ର। ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ପ୍ରାର୍ଥନାଟି ଆମେ ଗାଉଛନ୍ତି, ତାକୁ ଲେଖିଛନ୍ତି ପଣ୍ଡିତ ରାମଚନ୍ଦ୍ର ନନ୍ଦ।